ନନ୍ଦୀଙ୍କ ନନ୍ଦୀପାଟିରେ ମଞ୍ଚସ୍ଥ ହୋଇଥିଲା ଛବିରାଣୀ ହତ୍ୟାକାଣ୍ଡ ନାଟକଟି। ଛବିରାଣୀ ହତ୍ୟାକାଣ୍ଡ ନାଟକ ଉପରେ ବେଶ୍ ହେଉଛି ନଈର ନାଁ ବିଲୁଆଖାଇ ନାଟକ, ଯେଉଁ ନାଟକ ମଞ୍ଚସ୍ଥ କରିବ ଶିବାନୀ ଗଣନାଟ୍ୟ। ମୌଡ଼ମଣି ଶିବାନୀ ଗଣନାଟ୍ୟ 26 ଯାତ୍ରା ଋତୁ ପାଇଁ ଗୋଟେ ନାଟକ ପ୍ରସ୍ତୁତ କରୁଛି, ଯେଉଁ ନାଟକର ନାଁ ହେଉଛି ନଈର ନାଁ ବିଲୁଆଖାଇ। ଏହି ନାଟକଟି ଶୁଣିବାକୁ ମିଳୁଛି ଛବିରାଣୀ ହତ୍ୟାକାଣ୍ଡ ଉପରେ ଆଧାରିତ ହୋଇଛି, କିନ୍ତୁ କିଛି ବର୍ଷ ପୂର୍ବେ ଛବିରାଣୀ ହତ୍ୟାକାଣ୍ଡ ଉପରେ ଗୋଟିଏ ନାଟକ ମଞ୍ଚସ୍ଥ ହୋଇ ସାରିଛି। ଆପଣମାନେ ସମସ୍ତେ ଜାଣିଥିବେ କି ନ ଜାଣିଥିବେ ସେ କଥା ତ ମୁଁ ଜାଣିନି। ପ୍ରଥମେ ଯାତ୍ରା ସୃଷ୍ଟି ହୋଇଥିଲା ନନ୍ଦୀପାଟି ରାଢ଼ଙ୍ଗ ସାତଶଙ୍ଖ ଅପେରାରୁ ସୃଷ୍ଟି ହୋଇଥିଲା ଯାତ୍ରା ଜଗତ। ନନ୍ଦୀପାଟି ଯାହାର ପ୍ରଯୋଜକ ଥିଲେ ସ୍ୱର୍ଗତ ସୁନାକର ନନ୍ଦୀ, ଯାହାଙ୍କର ଘର ହେଉଛି କଟକ ଜିଲ୍ଲା ବେଣିରାମପୁର ଗ୍ରାମରେ। ବେଣିରାମପୁର ଗ୍ରାମରେ ନନ୍ଦୀପାଟି ଗଢ଼ି ଉଠିଥିଲା। ଛବିରାଣୀ ହତ୍ୟାକାଣ୍ଡ ଉପରେ ନାଟକ ନନ୍ଦୀପାଟି ମଞ୍ଚସ୍ଥ କରୁଥିଲା। ଏହି ନାଟକଟି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଛବିରାଣୀ ହତ୍ୟାକାଣ୍ଡ ନାଟକ ବହୁ ଦିନର ବ୍ୟବଧାନ ପରେ ମୌଡ଼ମଣି ଶିବାନୀ ଗଣନାଟ୍ୟକୁ ନୂଆ ରୂପରେ ନାଟକ ଦେଉଛନ୍ତି ନାଟ୍ୟକାର ଦୀପକ ଜେନା। ସେହି ଛବିରାଣୀ ହତ୍ୟାକାଣ୍ଡ ନାଟକ ଉପରେ ବେଶ୍ ହେଉଛି ନଈର ନାଁ ବିଲୁଆଖାଇ ନାଟକ, ଯେଉଁ ନାଟକ ମଞ୍ଚସ୍ଥ କରିବ ଶିବାନୀ ଗଣନାଟ୍ୟ। ଛବିରାଣୀ ହତ୍ୟାକାଣ୍ଡ କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, କେଉଁ ଜାଗାରେ ହେଇଥିଲା, ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ୍ ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡି। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ମୌଡ଼ମଣି ଶିବାନୀ ଗଣନାଟ୍ୟ 26 ଯାତ୍ରା ଋତୁ ପାଇଁ ଗୋଟେ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି ନଈର ନାଁ ବିଲୁଆଖାଇ, ଯେଉଁ ନାଟକଟି ଛବିରାଣୀ ହତ୍ୟାକାଣ୍ଡ ଉପରେ ବେଶ୍ କରାଯାଉଛି, ଆଧାରିତ କରାଯାଉଛି। ଏହି ନାଟକଟି କିଛି ଦିନ ପୂର୍ବେ କଟକ ଜିଲ୍ଲା ବେଣିରାମପୁର ଗ୍ରାମରେ ନନ୍ଦୀପାଟି ଗଢ଼ି ଉଠିଥିଲା। ସ୍ୱର୍ଗତ ସୁନାକର ନନ୍ଦୀଙ୍କ ନନ୍ଦୀପାଟିରେ ମଞ୍ଚସ୍ଥ ହୋଇଥିଲା ଛବିରାଣୀ ହତ୍ୟାକାଣ୍ଡ ନାଟକଟି। ସେହି ନାଟକ ସେତେବେଳେ ଏତେ ଚହଳ ସୃଷ୍ଟି କରିଥିଲା ତାହା କଳ୍ପନା କରିହେବନି। ଛବିରାଣୀ ଜଣେ ଥିଲେ ଶିକ୍ଷିତ ମହିଳା, ଯିଏ ନିଜ ସ୍ୱାମୀ ନାଭାଚରଣ ମହାନ୍ତିଙ୍କ ସହିତ ଜଗତସିଂହପୁର ଜିଲ୍ଲାର ବେରିଡ଼ି ଅଞ୍ଚଳରେ ରହୁଥିଲେ। ନାଭାଚରଣ ମହାନ୍ତି ଜଣେ ସାମ୍ବାଦିକ କାର୍ଯ୍ୟ କରୁଥିଲେ। ସେହି ସମୟରେ କିଛି ପ୍ରତିଭାଶାଳୀ ବ୍ୟକ୍ତି ଗୁଣ୍ଡାମାନଙ୍କର ଦୁର୍ନୀତି ବିରୋଧରେ ଖବର ପ୍ରକାଶ କରୁଥିଲେ। 1980 ମସିହା ଅକ୍ଟୋବର 3 ତାରିଖରେ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ କ୍ରୋଧର ଶିକାର ହୋଇଥିଲେ। ନାଭାଚରଣ ମହାନ୍ତି ଏବଂ ଛବିରାଣୀ ନିଜ ଜୀବନ ବଞ୍ଚାଇବା ପାଇଁ ଜଗତସିଂହପୁର ଜିଲ୍ଲା ବେରିଡ଼ିରୁ ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବିଲ ମଝିରେ ଗୁଣ୍ଡାମାନେ ତାଙ୍କୁ ଘେରି ଯାଇଥିଲେ। ସାମ୍ବାଦିକ ନାଭାଚରଣ ମହାନ୍ତିକୁ ବହୁତ ମାରପିଟ କରି ସେ ଜାଗାରୁ ବିଦା କରିଦେଇଥିଲେ, କିନ୍ତୁ ବଳି ପଡ଼ିଯାଇଥିଲେ ଛବିରାଣୀ। ସେହି ନିଛାଟିଆ ସ୍ଥାନରେ ଗୁଣ୍ଡାମାନେ ମିଶି ଛବିରାଣୀଙ୍କୁ ଗଣ ଦୁଷ୍କର୍ମ କରିଥିଲେ, ଆଉ ଶେଷରେ ତାଙ୍କ ଜୀବନରୁ ଛବିରାଣୀକୁ ମାରି ଦେଇଥିଲେ। ସେହି ସମୟରେ ମାନେ 1980 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଥିଲେ ଆମର ସ୍ୱର୍ଗତ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେହି ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜର ବିଷୟ ପାଲଟି ଯାଇଥିଲା। ବହୁତ ଦିନ ପର୍ଯ୍ୟନ୍ତ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଗଲା, ତାପରେ କେସ୍ ଫାଇନାଲ ହେଲା। ଯେଉଁମାନେ ଦୁଷ୍କର୍ମ କରିଥିଲେ ସେମାନଙ୍କୁ ଆଜୀବନ କାରାରେ ଦଣ୍ଡିତ କରାଯାଇଥିଲା। ଛବିରାଣୀ ହତ୍ୟାକାଣ୍ଡ ଘଟଣାକୁ ନେଇ ନନ୍ଦୀପାଟି ନାଟକ ମଞ୍ଚସ୍ଥ କରିଥିଲା ଛବିରାଣୀ ହତ୍ୟାକାଣ୍ଡ, ଯେଉଁ ନାଟକଟି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେହି ହତ୍ୟାକାଣ୍ଡ ଭଳି। ବର୍ତ୍ତମାନ ସେହି ନାଟକକୁ ରୂପରେଖ ଦେଉଛନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା। ସେହି ନାଟକ ଏ ନାଟକ ଭିତରେ କ'ଣ ଫରକ ନାଟକ ଆସିଲା ପରେ ଜଣାପଡ଼ିବ। ସେଇଭଳିଆ ରହିବ ନା ନୂଆ ଜିନିଷ କିଛି ଏଥିରେ ଆଡ଼୍ ହେବ, ଆସିଲେ 26 ଯାତ୍ରା ଋତୁରେ ଜଣାପଡ଼ିଯିବ। ବାସ୍ ଆପଣମାନଙ୍କୁ ଜଣାଇବାର ଥିଲା ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ଯେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି 26 ଯାତ୍ରା ଋତୁରେ ନଈର ନାଁ ବିଲୁଆଖାଇ, ସେହି ଛବିରାଣୀ ହତ୍ୟାକାଣ୍ଡ ଉପରେ ନାଟକଟି। ସେହି ଛବିରାଣୀ ହତ୍ୟାକାଣ୍ଡ କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଆଗରୁ ବି ଜାଣିଥିବେ ଆପଣମାନେ। ଯେଉଁମାନେ ନନ୍ଦୀପାଟି ବିଷୟରେ ଜାଣିଛନ୍ତି ନିଶ୍ଚିନ୍ତ ମତାମତରେ ଜଣାଇବେ। ଯେଉଁମାନେ ବିଲୁଆଖାଇ ନଈ ପାଖରେ ଘର ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେ ଜାଗାକୁ ଯିବି, ସେ ବିଲୁଆଖାଇ ନଈ ପାଖକୁ ଯିବି, ଯେଉଁ ଜାଗାରେ ଗଣ ଦୁଷ୍କର୍ମ ହେଇଥିଲା ସେ ଜାଗାରେ ମୁଁ ନିଶ୍ଚିନ୍ତ ଏହି ନାଟକ ଉପରେ କିଛି ବ୍ଲଗ ବନେଇକି ଆସିବି।
जदि मो वीडियोटी भल लगिला निश्चिंत लाइक करूँ कमेंट करूँ सांगातिक शेयर करूँ जदि नुआ कर आम चैनल वीडियो देखुं आम चैनल को सब्सक्राइब कर रखुँ जदि फेसबुक देखुं फेसबुक आईडी फॉलो कर रखुँ सब कही राजेंद्र बेहरा फेसबुक आईडी र क्वेश्चन यूट्यूब चैनल यात्रा फ्रेश खबर पाइपर आशा करें समस्त भल थे सुस्थ भी थे पुणी देखा आउ एक यात्रा वीडियो जय श्री जगन्नाथ।